ଜଙ୍ଗଲଟା କୋଉଠି ଥିଲା କେଜାଣି ମରି ଆସିଲାଣି। ତୋଳଟେ କଳଟା ବି ଚାଲିଗଲା। ଜଙ୍ଗଲଟା ସେତେବେଳୁ କୁଆଡ଼େ ଯାଇଛି ଯେ ତାର ଏପର୍ଯ୍ୟନ୍ତ ଦେଖା ଠିକାଟା ନାହିଁ। ଆଠ ଦିନ ହେଲା ଛାଡ଼ିବାର ନାଁ ନଉନି। ଏବେ ଯଦି ମୋ ସାଗର ଶାମୁକା ଥାନ୍ତେ ନାଇଁ, ସେମାନେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ହେ ଜଗନ୍ନାଥ, ଦରଦୀ ବନ୍ଧୁ, ମୋ ସାଗର ଶାମୁକା ଯୋଉଠି ଥାନ୍ତୁ ବନ୍ଧୁ ଭଲରେ ଥାନ୍ତୁ, ଭଲରେ ଥାନ୍ତୁ। এটা কোন জগাটনিবালা ঘর কি? বাবু, এটা জগাটনিবালার ঘর। ମୁଁ ନିଜେ ଜଗାଟନିବାଲା। ଆପଣ କିଏ ବାବୁ? କଥା କ'ଣ କି ଆମେ ବାଟରେ ଆସୁଥିଲୁ, ଗାଡ଼ିଟା ଖରାପ ହେଇଗଲା ତ ଏ ସାହାଯ୍ୟ ଆଶାରେ ଆପଣଙ୍କ ପାଖକୁ ରାତି ତ ଅନେକ ହେଲାଣି ବାବୁ। ବିଜୁଳିଟା ବି ଏତେବେଳକୁ ନାହିଁ। ଆପଣ ଗୋଟେ କାମ କରନ୍ତୁ ବାବୁ, ଏ ପାଖରେ ଗୋଟେ ହୋଟେଲ କି ଲଜ୍ ଥିବ, ଆଜି ରାତିଟା ରହିଯାଆନ୍ତୁ, କାଲି ସକାଳ ହେଲେ ଚାଲିଯିବେ। ହଁ ହଁ, ଠିକ୍ ଅଛନ୍ତି ଆପଣ, ଠିକ୍ କହୁଛନ୍ତି ଆପଣ। ହେଲେ ଆମ ବଡ଼ ଭାଇ ଦେହଟା ବହୁତ ଖରାପ। ଆମେ ଯଦି ତାଙ୍କ ପାଖରେ ନ ପହଞ୍ଚୁ ସେ ଆମ ଉପରେ ବହୁତ ଖରାପ କରିବେ। ନାଇଁ ବାବୁ, ଏଇଥିପାଇଁ ପରା ସେମାନେ ବଡ଼ ଭାଇ। ମୋ ସାଗର ଶାମୁକା ଥିଲେ। ତାମାନେ ତମର ଭାଇ ଭଉଣୀ ଅଛନ୍ତି? ହଁ ବାବୁ, ମୋର ବି ଭାଇ ଭଉଣୀ ଅଛନ୍ତି ବାବୁ, ଅଛନ୍ତି। ତାହେଲେ ସେମାନେ ତମ ଘରକୁ ଆସୁନାହାନ୍ତି କ'ଣ ପାଇଁ? ସେମାନେ ବଡ଼ ବଡ଼ ଚାକିରି କରିଛନ୍ତି ବାବୁ। ଜଣେ SP ହେଇଛି, ଆଉ ଜଣେ କଲେକ୍ଟର। କ'ଣ ହେଲା ବାବୁ? ମୋ କଥା ଶୁଣି ମୁହଁ ବୁଲେଇ ଦେଲେ ଯେ। ତମ ଭାଇ ଭଉଣୀ ଏତେ ବଡ଼ ବଡ଼ ଅଫିସର, ତାହେଲେ ତମ ପାଖକୁ ନେଉନାହାନ୍ତି କ'ଣ ପାଇଁ? ହଁ ଟଲିବାଲା ଭାଇ, ଆପଣ ଏଠି କ'ଣ ପାଇଁ ରହୁଛନ୍ତି? ଆପଣଙ୍କ ଭାଇ ଭଉଣୀଙ୍କ ପାଖରେ ନ ରହି ଏ ବସ୍ତିରେ କ'ଣ ପାଇଁ ରହୁଛନ୍ତି? ମୋ ଭାଇ ଭଉଣୀ ଚାହୁଁଛନ୍ତି ମୁଁ ସେମାନଙ୍କ ପାଖରେ ରୁହେ। ମୋ ଭାଇଟା SP ଚାକିରି କରିଛି ସିନା, ହେଲେ ସୁଦ ହୁଣ୍ଡାଟା। ଆଉ ମୋ ଭଉଣୀ କଥା କ'ଣ କହିବି ବାବୁ? କଲେକ୍ଟର ହେଇଛି ସିନା, ସୁଦ ହୁଣ୍ଡିଟା। ଆଜି ପର୍ଯ୍ୟନ୍ତ ତାର ବୁଦ୍ଧି ସୁଦ୍ଧି ହେଲାନି। ମତେ କହୁଛି ଭାଇ, ମୋ ପାଖରେ ତୁ ଯଦି ନ ରହିବୁ ତାହେଲେ ତୋର ମୋର ପଟି। ତୁ ତାହେଲେ ତାଙ୍କ ପାଇଁ କାହିଁକି ରହୁନୁ? ସେମାନଙ୍କ କଥା ତମେ କାହିଁକି ଶୁଣୁନ? କେମିତି ଶୁଣିବେ ବାବୁ? ସେମାନେ ପରା ବଡ଼ ବଡ଼ ଅଫିସର ହେଇଛନ୍ତି। ଗୋଟେ ସାମାନ୍ୟ ଟଲିବାଲାଟା। ସେମାନଙ୍କ ପାଖରେ ରହିଲେ ସେମାନଙ୍କ ମାନ ଇଜ୍ଜତ ତଳେ ପଡ଼ିଯିବନି। ଭୁଲ କହୁଛନ୍ତି ଆପଣ। ଟଲିବାଲା ତମ ଭାଇ ଭଉଣୀ ହେଇକି ତମ ପାଖରେ ରଖୁନାହାନ୍ତି। ସତ କଥାଟା କାହିଁକି କହି ଦଉନାହାନ୍ତି? ତମ ଭାଇ ଗୋଟେ ବେଇମାନ, ଆଉ ତମ ଭଉଣୀ ଗୋଟେ ବିଶ୍ୱାସଘାତୀ। ଖବରଦାର କହିଦଉଛି, ମୋ ଭାଇ ଭଉଣୀଙ୍କ ବିଷୟରେ ପଦେ କହିଲେ ଜାଣିଛ ନା? ଜାଣିଛ ମୋ ଭାଇ ଭଉଣୀଙ୍କ ବିଷୟରେ? ବାହାରି ଯାଅ, ବାହାରି ଯାଅ ଘରୁ, ବାହାରି ଯାଅ। ଆମେ ଆଉ କେହି ନୁହେଁ ଲୋ ଭାଇ, ମୁଁ ହଉଛି ତ ଭଉଣୀ ଶାମୁକା। ମୋର କିଛି ହବନି। ଆମେ ସିନା ତୋ ସହିତ ନାଟକ କରୁଥିଲୁ, ହେଲେ ତୁ କାହିଁକି ଆମ ସହିତ ନାଟକ କରୁଥିଲୁ?
ଆଜି ପରୀକ୍ଷା କରୁଥିଲି ଜାଣିବାକୁ ଚାହୁଁଥିଲି ମୋ ବୁଢ଼ାବୁଢ଼ୀ ଦିଟାର ବୁଦ୍ଧିଶୁଦ୍ଧି ହେଲାଣି ନା ସେମିତି ଅଛନ୍ତି। ତମେ ମାନେ ମାଟିରେ ପାଦ ପକେଇଦେଲେ କାହା ପାଦରେ କଣ ଶବ୍ଦ ହୁଏ କଥା ମୁଁ ଜାଣିପାରେ। ଆଉ ମୁଁ ତମକୁ ଚିହ୍ନି ପାରିବିନି। ଭାଇ ଏ ଭାଇ ତୁ ଆମ ଉପରେ ରାଗିଛୁ ନା? ତୁ ଆମକୁ ରାଗିଛୁ ନା? ତାଙ୍କୁ କ୍ଷମା କରିଦେ ଭାଇ। ଆରେ ବାବା ତମେ ମାନେ ଯେତେ ଭୁଲ କଲେ ବି ଜାଣିଛି ତମ ଭୁଲ ପଛରେ କିଛି ନା କିଛି ଠିକ ବି ଲୁଚି ରହେ। ଭାଇ କେମିତି ବାହାରୁଛି ତୁ ଗୋଟେ କାମ କର ଏଠି ବସି। ହରିବୋଲ ସାଇଲି ମ୍ୟାଡାମ ଏଆଡେ ଆସୁଛି। ତୁ ସାମୁକା ସାଗରକୁ ନେଇ ଘରକୁ ଯା। ସେମାନେ ଆସନ୍ତୁ ସେମାନେ ସାମ୍ନା କରିବି ଯା। ସେମାନଙ୍କୁ ନେଇକି ତୁ ଘର ଭିତରକୁ ଯା। ଆରେ ଯା ଯା କହୁଛି। ଆପଣ ଏତେ ଜୋରେ ଚିଲେଇକି ଆସୁଛନ୍ତି କିଏ କଣ ଆଉ ଥିବ ସବୁ ପଳେଇଲେଣି। ଆରେ ଦେখ ସେ ଟଲି ବାଲାଟା କୁଆଡେ ଗଲା? ଆରେ ଯାଇ ଦେখ। ମ୍ୟାଡାମ ଦେଖୁଛି। ଏଇ ତୁ ମ୍ୟାଡାମ ଏଇଠି ସେ ଜଗା ଟଲି ବାଲା। ମୋ ଭାଇ ଭଉଣୀ ଏଠିକି ଆସିଛନ୍ତି ତ ମୁଁ ଜାଣିପାରିବିନି। ଆପଣ ଭୁଲ ବୁଝିବାକୁ ପାଇବେ ସାରା। ଆପଣ ଭୁଲ ଶୁଣିଛନ୍ତି। ଭୁଲ ଖବର ମେଡିସିନ ଏଠି କୋଉଠି ଆସିଲା ବେ? କହିଲେ ମେଡିସିନ ଏଠି କୋଉଠି ଆସିଲା? ଆବେ ତୋ ଭାଇ ଭଉଣୀ ଯଦି ଏଠିକି ଆସିନାହାନ୍ତି ଏଠି ତତେ ମେଡିସିନ ଦେଲା କିଏ? ହଁ ମେଡିସିନ ଦେଲା କିଏ? ବନ୍ଧୁ ଦେଇଛନ୍ତି ମ୍ୟାମ୍ ସାହେବା। ମୋ ଦରିଆ କୂଳର ଦରଦୀ ବନ୍ଧୁ। ମୋ ଦେହ ଖରାପ ହୋଇଛି ଏକଥା ଶୁଣି ସାତ ଦରିଆ ସାତ ନଈ ପାର ହୋଇ ମୋ ପାଇଁ ଔଷଧ ନେଇ ଆସିଥିଲେ। ଏକା ଆସିନଥିଲେ ମ୍ୟାମ୍ ସାହେବା, ସାଙ୍ଗରେ ସୁଭଦ୍ରା ଭଉଣୀକି ବି ନେଇ ଆସିଥିଲେ। ସୁଭଦ୍ରା ମୋତେ କୋଳରେ ବସେଇ ମୋତେ ଆଉଁସି ଦେଲା ପରେ ସତକୁ ସତ ମୋ ଦେହରୁ ସବୁ ଜ୍ୱର ଭଲ ହୋଇଗଲା ମ୍ୟାମ୍ ସାହେବା। ମୋ ଦେହ ଭଲ ହୋଇଗଲା। ଆବେ ତୁ ଗପ ଶୁଣୁଛୁ ଗପ? ହଁ ତୋ ବନ୍ଧୁ କୋଉଠି ଅଛନ୍ତି? କୁଆଡେ ଗଲେ ତୋ ବନ୍ଧୁ? ଭାଇ କହ ତ ବନ୍ଧୁ କୋଉଠି ଅଛନ୍ତି? ଆରେ ହରିବୋଲ ଆରେ ଯାଇ ସେ ଘର ଭିତରେ ଦେখ ସେମାନେ ଘରେ ଅଛନ୍ତି ନା କୁଆଡେ ଚାଲିଗଲେ? ଆରେ ଯାଇ ଦେখ। ଏ ମ୍ୟାମ୍ ଆ ଗଲି ଆଉ ଆସିଲି। ମ୍ୟାଡାମ ସେଇ ଘର ଭିତରେ ଏଇ ମୂର୍ତ୍ତିଟାକୁ ଛାଡ଼ିଦେଲେ ଆଉ କିଛି ନଥିଲା ମ୍ୟାଡାମ। ଏଇ କାଠର ଥିବ ମୂର୍ତ୍ତିଟା ଏମିତି ହୁ ହେଇକି ଜଳୁଥିଲା ଯେ ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଏ ଟଲିବାଲା କୋଉଠି
ଏ ସ୍ୱୟଂ ଦାରୁ ବ୍ରହ୍ମ ଆପଣ ସୁଧୁରି ଯାଆନ୍ତୁ ଏମ୍ ସାହେବ ଆପଣ ସୁଧୁରି ଯାଆନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଥର କୁହନ୍ତୁ ମେମ୍ ସାହେବା ଆପଣଙ୍କ ପାଇଁ ସେଦିନ ବଂଶୀ ନ ବଜାଇ ମୁଁ ଯଦି ଭୁଲ କରିଛି ତାହେଲେ ପ୍ରତିଶୋଧ ନେଇ ଆପଣ ମନ ସାଥି ହେଲାନି ଯେ ତାହେଲେ ନେଇଯାଆନ୍ତୁ ଆଉ କାହିଁ ମେମ୍ ସାହେବ ଠିଆ ହେଲେ ନେଇଯାଆନ୍ତୁ ମୋ ଭାଇର ଦରଦୀ ବନ୍ଧୁକୁ। ଆପଣ ଯୋଉ ସରଳ ନିରୀହ ଦରଦୀ ଭାଙ୍ଗି ଦେଇଥିଲେ ସେ ଘରର ମୁରବୀ ହଉଛି ଏଇ ଜଗନ୍ନାଥ। ରହିଯାଏ ଜଗା ଏ ମୂର୍ତ୍ତି ଯେତେବେଳେ କେହି ନେଇପାରିଲେନି ମୁଁ କେମିତି ନେଇଯାଇଥାନ୍ତି ଏ କଳାପଣ ଯେତେବେଳେ ତାକୁ ନେଇପାରିଲାନି ନେଇଯାଇଥାନ୍ତି। ମୋ ବନ୍ଧୁକ ଆଜି ହାରିଗଲା ଜଗା ତୋ ବଂଶୀ ଆଜି ଜିତିଗଲା। ତୁ ମୋ ଗୁଲାମ ନୁହଁ ତୁ ହଉଛୁ ମୋ ଭାବର ବଡି। ତୋ ପାଖରେ ସିନା ଟଙ୍କା ସୁନା ରୂପା କିଛି ନାହିଁ ତୁ ହଉଛୁ ତୋ ହୃଦୟର ରାଜା। ସେଦିନ ତୁ ଠିକ କହିଥିଲୁ ଏ ବଂଶୀ ସେଦିନ ତୋ ଇଚ୍ଛାରେ ବାଜି ନଥିଲା ଆଉ ମୁଁ ତତେ ଜବରଦସ୍ତି ବଚେଇବା ପାଇଁ କହିଥିଲି। ଆଜି ଏସବୁ ମୁଁ ମୋ ନିଜ ଆଖିରେ ଦେଖି ସାରିଛି। ଏ ଜଗା ମୁଁ ତତେ ହାତ ଯୋଡ଼ି ନେଉରା ହଉଛି ତରୁଟିଏ ତୁ ତୋ ବନ୍ଧୁ ପାଇଁ ଏ ବଂଶୀ ବଜେଇ ଦେ ତୋ ବଂଶୀ। বলছি মোর বাবা বংশী তমর ବାବା ବଂଶୀ ହଉଛି ମୋ ବଡ ଭାଇର। ଏ ବଂଶୀ ହଁ ଇଏ ହଉଛି ମୋ ବଡ଼ ଭାଇଙ୍କର। ଚୁପ୍
ଏ ବଂଶୀ ହଉଛି ମୋ ବଡ଼ ପୁଅ ଜଗାର। ସେ ବଂଶୀ ବଜେଇଲେ ମତେ ଲାଗେ ଏ ବଂଶୀର ସ୍ୱର ସ୍ୱୟଂ ଜଗନ୍ନାଥ ଶୁଣୁଛନ୍ତି। ତୁ କହୁଛୁ ଏ ବଂଶୀ ତ ବଡ଼ ପୁଅର। ବଂଶୀ ମତେ ମିଳିଗଲାଣି ମାନେ ମୋ ବଡ଼ ପୁଅ ଜଗା ନିଶ୍ଚୟ ମିଳିଯିବ। ନିଶ୍ଚୟ ମିଳିଯିବ। ଟଲିକି କିଏ ଆଣିଲା? ପଚାରୁଛି ପରା ଏ ଟଲିକି କିଏ ଆଣିଲା? ମତେ ଲାଗୁଛି ଏ ଟଲି ସହିତ ମୋର ବହୁତ ଦିନର ସମ୍ପର୍କ ଅଛି। ତା ମା ମତେ କହେ ଏ ଟଲିକି ନେଇ କୁଆଡେ ବାହାରିଛ? ତମର ଯୋଉ ଟଲି। ସେତେବେଳେ ମୋ ବଡ଼ ପୁଅ କହେ ଏ ବୋଉ ତୁ ଆମ ଟଲିକି ନିନ୍ଦୁଛୁ? ଏ ଟଲି ପରା ଆମ ନନ୍ଦୀ ଘୋଷ। ବାପା ମୋ ପାଇଁ ଜଗନ୍ନାଥ ଆଉ ବୋଉ ମୋ ପାଇଁ ଲକ୍ଷ୍ମୀ ଠାକୁର। ତୋ ପୁଅ ଜଗା ଆଉ ଇଏ ତ ସାନ ପୁଅ ସାଗର ଆଉ ଇଏ ତ ଗେଲି ଝିଅ ଶାମୁକା। ରାକ୍ଷସ ପୁଅଟା ତୋ ସ୍ତ୍ରୀକୁ ମାରିଦେଲା। ତାପରେ ତୋ ମୁଣ୍ଡ ଖରାପ ହୋଇଯାଇଥିଲା। ତାପରେ ତୁ ସବୁ କିଛି ଭୁଲି ଯାଇଥିଲୁ। ଜଗାର ବଂଶୀ ସ୍ୱରରେ ତୁ ତୋର ସ୍ମରଣ ଶକ୍ତି ଫେରିପାଇଲୁ। ଏ ସାଙ୍ଗ ତୁ ଯାରେ ସେମାନଙ୍କ ପାଖକୁ ଯା, ସେମାନଙ୍କୁ ଚିହ୍ନା ଦେ। ଆଉ ଚିହ୍ନା ନଦେଲେ ମୋ ପାପର ପ୍ରାୟଶ୍ଚିତ ହବନି ରେ, ପାପର ପ୍ରାୟଶ୍ଚିତ ହବନି। ଜଗା କଣ କରିଛୁ ସତ କଥା କହ। ତୋରି ଯୋଗୁ ମୋ ପିଉସୀ ମା ମତେ ଆଜି ଛାଡି ବୃନ୍ଦାବନ ଚାଲି ଯାଇଛନ୍ତି। ସିଏ ଏକା ଥିଲେ ମତେ ଭଲ ପାଉଥିଲେ। ଆଉ କଣ କରିଛୁ ସତ କଥା କହ। ତତେ ଛାଡିବିନି ଜଗା, ତତେ ଛାଡିବିନି। ତମେ ଚୁପ୍ କର। ତମେ ଦି ଜଣ ମିଶି ମୋ ପିଉସୀ ମାକୁ ମୋ ଠାରୁ ଛଡେଇ ନେଇଛ। ମୁଁ ତତେ ଛାଡିବିନି ଜଗା, ମୁଁ ତତେ ଛାଡିବିନି। ସ୍ୱାମୀକି ତୁ ମାରିପାରିଲୁ? ସ୍ୱାମୀକି ମାରିପାରିଲୁ? ହଁ ମୁଁ ମୋ ସ୍ୱାମୀକି ମାରିଦେଲି। ଏଇଟା ମୋର ବହୁତ ଆଗରୁ କରିବାର ଥିଲା। ତା ଛଡ଼ା ମୋ ସ୍ୱାମୀ ହଉଛନ୍ତି ଜଣେ ରାକ୍ଷସ। ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତି। ମାରିଦେଲି। ଅନୁପମା ଛାଣିକି ନେବାର ବନ୍ଦୋବସ୍ତ କର। ଆଉ ଠିଆ ହେଇ ରହିଲ କାହିଁକି? ଚାଲ
ଚାଲୁନ ପୁଅକୁ ନେଇ ମଶାଣିର ଶବ ସଂସ୍କାର କରିଦେବ। ପୁଅକୁ ସିନା ମଶାଣି ବି ନବା, ହେଲେ ବୋହୂକୁ ମାମା ଆଜି ରାମ ଛାଡ଼ି ଭରତକୁ ଏକା କରି ଚାଲି ଯାଇଛି। ଆଉ ମୁଁ ଉଠିବନି ମୋ ଭାଇ, ଆଉ କେବେ ଉଠିବନି। ଚାଲ ମାମା, ଭାଇକି ଶବ ସତ୍କାର କରି ନେଇଯିବ। ଆସ ବାବା ଆସ। ତୁ ହଉଛୁ ମୋ ଦରିଆ କୂଳର ଦରଦୀ ବନ୍ଧୁ, ତୁ ହଉଛୁ ମୋ ଦରିଆ କୂଳର ଦରଦୀ ବନ୍ଧୁ। दरदी